ସୋସିଆଲ ମିଡିଆରେ ପ୍ରେମ କରି ଫସିଲେ ଦୁଇ ଭଉଣୀ। ଗୋଟିଏ ମାସ ବନ୍ଦ ଘରେ ରହିଲେ ଆବଦ୍ଧ। ଜଣକୁ ବିବାହର ପ୍ରତିଶ୍ରୁତି ଆଉ ଅନ୍ୟ ଜଣକୁ ଅନ୍ୟତ୍ର ବିବାହର ପ୍ରତିଶ୍ରୁତି। ସୋସିଆଲ ମିଡିଆରେ ଚାଟିଂ ଆଉ ପରେ ଲଭ, ଆଉ ଲଭରେ ଦୁଇ ଭଉଣୀ ଭୁଲିଗଲେ ଭୁଲ ଠିକ୍ର ବିଚାର। ମାତ୍ର ତିନି ମାସର ଚାଟିଂରେ ଦୁଇ ଯୁବତୀ ଯୁବକର ପ୍ରେମଭରା କଥା ଆଉ ବିବାହ ପ୍ରତିଶ୍ରୁତିରେ ହୋଇଗଲେ ଅନ୍ଧ। ଯୁବକର କଥାରେ ତାମିଲନାଡ଼ୁରୁ ଯାଜପୁରକୁ ପଳାଇ ଆସିଲେ ଦୁଇ ଯୁବତୀ, ଆଉ ଏବେ ପୋଲିସ ଏହି ଦୁଇ ଯୁବତୀଙ୍କୁ ଏକ ବନ୍ଦ ଘରୁ ଉଦ୍ଧାର କରିଛି। ଏହି ଘଟଣାଟି ଏବେ ଯାଜପୁରରେ ଚହଳ ପକାଇଛି। ସୋସିଆଲ ମିଡିଆରେ ଲଭ୍ କରିବା ମହଙ୍ଗା ପଡ଼ିଛି ଏହି ଦୁଇ ଭଉଣୀଙ୍କୁ। ଫସିଥିବା ଦୁଇ ଭଉଣୀଙ୍କୁ ଭଡ଼ାଘରୁ ଉଦ୍ଧାର କରିଛି ପୋଲିସ। ଯାଜପୁର ଟାଉନ ଥାନା ଅନ୍ତର୍ଗତ ସୁନ୍ଦରୀମୁହାଁ ଅଞ୍ଚଳରୁ ଏକ ବନ୍ଦ କୋଠରୁ ଦୁଇଜଣ ବଲାଙ୍ଗୀର ଜିଲ୍ଲା ଖୋପରଖାଲା ଅଞ୍ଚଳର ଲିମାବାଗ ଓ ସଙ୍ଗୀତା ବାଗକୁ ଟାଉନ ପୋଲିସ ଉଦ୍ଧାର କରିବା ସହ ଝିଅକୁ ବନ୍ଦ କରି ରଖିଥିବା ଅଭିଯୋଗରେ ଦୁଇଜଣଙ୍କୁ ଅଟକ ରଖିଛି। ଘଟଣାର ମୁଖ୍ୟ ଅଭିଯୁକ୍ତ ରଞ୍ଜିତ ସାହୁ ଫେରାର ରହିଛି। ବଲାଙ୍ଗୀର ଖୋପରଖାଲା ଅଞ୍ଚଳର ଦୁଇ ଭଉଣୀ ଦୁଇ ବର୍ଷ ହେଲା ତାମିଲନାଡୁରେ ଟେଲରିଂ କାମ କରୁଥିଲେ। ମୁଁ ମୋ ରୁମ୍ରେ ବସିଥିଲି, ତ ଜିଜୁ ଆସିଲେ ଆଉ କହିଲେ ତୁ ତୋ ଦିଦି ସାଙ୍ଗେ କଥାବାର୍ତ୍ତା ନି ହେବୁ ବୋଲିକିନା କହିଲେ ଯେ ମୁଁ କହିନି ମୋର ପ୍ରୋବ୍ଲେମ୍ ହେଲେ କାହାକୁ କହିବି, ମୁଁ ତ ଏଇନ କାହାକୁ ଚିହ୍ନିନି, ତ କହିବି କାହାକୁ, ମୋ ଦିଦିକୁ ତ କହିବି, ସେମିତି ମୁଁ କହିଲି। ତ କହିଲେ ଗାଳି ଦେଲେ, ଜାଦା ଗାଳି ଦେଲେ, ସେଥିରେ ମୋ ଦିଦି ନିକେ ଆଣିଲେ ମାରିଲେ ଦୁଇଟାକି, ମୋତେ ବି ହେନ ଯେନ ବୁଝାଲେ ହେନ ଗୋଟେ ଚଟକନ୍ ଦେଲେ, ତଥାପି ମୁଁ କିଛି ନି, ଟିକେ ବାହାରକେ ଆଣିଲେ ଦୁଇଟାକି ପିଟିଲେ, ବ୍ଲେଡ୍ ବି ଆଣିଲେ, ସେଥିରେ ମୋ ଦିଦି ମୋତେ ଘିଚି ଆଣିଲା ପଦାକେ, ଆଉ ବାହାରକେ ପଳେଇ ଆସିନୁ। ଲୁଚିଥିଲେ ଗୋଟେ ଛୋଟ ପିଲାଟେ, ତାଙ୍କ କତରୁ ମୋବାଇଲ ମାଗିକି ସେ ତାଙ୍କର କଥା ଘରକୁ ଫୋନ୍ କରିବ ବୋଲି କଥା ହେଉଛନ୍ତି। ମୁଁ ସେ ପୁତ୍ର ପଚାରିନି, ପୁତ୍ର ଇଏ କିଏ କିରେ କହିଲା, ଦାଦି ମୁଁ ଚିହ୍ନି ନାହିଁ। କହିଲା ମୁଁ କହିଲି ତାଙ୍କ ଘର ପଚାରୁନୁ କେଉଁଠି, ସେଠୁ ସେ କହିଲା ବଲାଙ୍ଗୀର କହିଲେ। ମୁଁ କହିନି ମୁଁ ସେଇଠୁ ଉଠିକି ଯାଇନି ଉପରକୁ, ଆସିନି ଯେତେବେଳେ ମୁଁ କହିନି ଝିଅ ତମ ଘର ବଲାଙ୍ଗୀର, ତମେ କେଉଁଠି ଥିଲ, କହିଲେ ସେ ଏଇଠି ପାଖରେ ଭଡ଼ା ଥିଲୁ, ଆମେ ମାରୁଛନ୍ତି ବିଲେଟ ଖୁରରେ କାଟିବ ବୋଲି ଇଏ କଥା, ଗୋଟେ ଲକ ଖୋଲା ଥିଲା, ଆମେ ଦୁଇଟିକି ଦୁଇ ଭଉଣୀ ପଳେଇ ଆସିଛୁ। ଆମ ଗାଁରେ ଯେଉଁ ଝିଅ ଦିଅଟି ଆସିକି ରହିଥିଲେ, ଆମେ ଜାଣିନଥିଲୁ ସେ ଝିଅ ଦିଅଟି ରହିଛନ୍ତି ବୋଲି, ଯେତେବେଳେ ଆଜି ଆମେ ଜାଣିଲୁ, ଜାଣିଲା ପରେ ତାଙ୍କୁ କହି ଆମ ସ୍ଥାନୀୟ ବାସିନ୍ଦା ଆମେ ଜାଣିଲା ପରେ ତାଙ୍କ ସହିତ କଥାବାର୍ତ୍ତା ହେଲା ପରେ ଆମ ମାଝି ସାହିର ସ୍ତ୍ରୀ ଲୋକ କିଛି ତାଙ୍କୁ ଉଦ୍ଧାର କରି ତାଙ୍କ ଘରେ ରଖିଥିଲେ, ତାଙ୍କ ଘରେ ରଖି ତାଙ୍କୁ ଖାଇବା ପିଇବା ପାଇଁ ଦେଇଥିଲେ। ତାଙ୍କୁ ଝିଅଙ୍କୁ ପଚାରିଲା ପରେ ସିଏ କହିଲେ ଆମେ ମାସେ ହେଲା ତାଙ୍କ ସହିତ ଆସିଛୁ, କେମିତି ଆସିଥିଲୁ ନା ଇନଷ୍ଟାଗ୍ରାମରେ କଥା ହେଲା ପରେ ଆସିଥିଲୁ। ଇନଷ୍ଟାଗ୍ରାମରୁ ଆସିଲା ପରେ ଆମକୁ ସିଏ ବହୁତ ମାରୁଛି, ସେ ପୁଅ ମାରୁଛି, ତା ଆମର ପଇସା ନେଇଗଲା, ଆମର କାନଫୁଲ ନେଇଗଲା, ମୋବାଇଲ ବିକିଦେଲା, ଡେଲି ନିଶା ଖାଇ ମାରୁଛି। ଆମେ ଚାହୁଁଛୁ ଏ ଯେଉଁ ସେକ୍ସ ରାକେଟ୍ ଚାଲିଥିଲା, ଏ ସେକ୍ସ ରାକେଟ୍ର ତଦନ୍ତ କରି ଇଏ ଲୋକଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯାଉ। ସେଠାରେ ଯାଜପୁର ସଦର ଥାନା ଅନ୍ତର୍ଗତ ଅବଦୁଲପୁର ଚରମ୍ପା ଛନ୍ଦା ବଣିଆସାହି ଅଞ୍ଚଳର ରଞ୍ଜିତ ସହ ତିନି ମାସ ହେବ ଇନଷ୍ଟାଗ୍ରାମରେ ଦେଖା ହେଉଥିଲେ। ପରେ ସେମାନଙ୍କ ମଧ୍ୟରେ ରଞ୍ଜିତ ଲିମାକୁ ବିବାହ ପ୍ରତିଶ୍ରୁତି ଦେବା ସହ ଅନ୍ୟ ଜଣଙ୍କୁ ଅନ୍ୟତ୍ର ବିବାହ କରାଇଦେବା ପ୍ରତିଶ୍ରୁତି ଦେଇ ଯାଜପୁରକୁ ଡକାଇଥିଲା। ଦୁଇ ଭଉଣୀ ଟ୍ରେନ୍ ଯୋଗେ ଯାଜପୁର ପହଞ୍ଚିବା ପରେ ରଞ୍ଜିତ ସୁନ୍ଦରୀମୁହାଁ ଅଞ୍ଚଳର ନିଜ ଭଡ଼ା ଘରେ ତାଲା ପକାଇ ରଖିଥିଲା। ଏକ ମାସ ହେଲା ଝିଅ ଦୁଇଙ୍କୁ ଘରେ ବନ୍ଦ ରଖିଥିଲେ। ଦୁଇ ଭଉଣୀ ଆଜି କୌଣସି ଉପାୟରେ ଖସିଆସି ଗ୍ରାମବାସୀଙ୍କୁ ଜଣାଇବା ପରେ ସ୍ଥାନୀୟ ଲୋକେ ପୋଲିସ ଖବର ଦେଇଥିଲେ। ଅଭିଯୁକ୍ତଙ୍କ ପରିବାରରୁ ଦୁଇ ଜଣଙ୍କୁ ଅଟକ ରଖି ପୋଲିସ ତଦନ୍ତ କରୁଛି। ଯାଜପୁର ପରମେଶ୍ୱରଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।